ସମ୍ବଲପୁର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଶିକ୍ଷିତ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ମାଗଣାରେ ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ ଶିକ୍ଷା। ଶିକ୍ଷାଦାନ କରୁଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଏବଂ ପୂର୍ବତନ କୁଳପତି। ଏଥିରେ ଭାଗ ନେଇଛନ୍ତି ସମ୍ବଲପୁର ତଥା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ। ନିଯୁକ୍ତି ଓ ସାକ୍ଷାତକାର କ୍ଷେତ୍ରରେ ଛାତ୍ରଛାତ୍ରୀ କିପରି ଭଲ ପ୍ରଦର୍ଶନ କରିପାରିବେ ସେ ନେଇ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ, ଆଉ ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଡୋମେନ୍ ନଲେଜ ଓନ୍ଲି 15% ଇଣ୍ଟରଭ୍ୟୁରେ କାମ ଆସେ ଆଣ୍ଡ ସଫ୍ଟ ସ୍କିଲ 85% ଇଣ୍ଟରଭ୍ୟୁରେ କାମ ଆସେ। ତ ସେଥିପାଇଁ ସଫ୍ଟ ସ୍କିଲ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ ସବୁ ଷ୍ଟୁଡେଣ୍ଟସ୍କୁ ସଫ୍ଟ ସ୍କିଲ କୋର୍ସ କରିବା ବହୁତ ନିଡ୍ ହେ। ଆଉ ଏଇ ସଫ୍ଟ ସ୍କିଲ କୋର୍ସଟା ମୋ ପାଇଁ ବହୁତ ହେଲ୍ପଫୁଲ ହେଇଛି। ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ, ଏଇ ଟାଇପ୍ର ଜିନିଷ କେବେ ଆଗରୁ ହେଇନଥିଲା। ବିକଜ ଏଇଟା ହେବା ଦ୍ୱାରା ମିନ୍ସ ଛାତ୍ରମାନେ ଶିଖିପାରିବେ, ମିନ୍ସ ତାଙ୍କର ଭିତର ଗୁଣ ସେମାନେ ନିଜର ପ୍ରକାଶ କରିପାରିବେ। ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଥିବା ଏହି ନିଆରା ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି। ଇଣ୍ଟରଭ୍ୟୁ ବୋର୍ଡରେ ସେମାନେ ଯାହା ଜାଣିଛନ୍ତି ତାକୁ ଏକ୍ସପ୍ରେସ କରିପାରୁନାହାନ୍ତି, ତେଣୁ ଏହିସବୁ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଜାଣିବେ ଯେ ଏଇଟା କେମିତି ନିଜର ଜ୍ଞାନକୁ ପରିପ୍ରକାଶ କରିପାରିବେ ମାନେ ଏକ୍ସପର୍ଟମାନଙ୍କ ଆଗରେ। ସେଇଟା ସେହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକରି ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ପବ୍ଲିକ ଲାଇବ୍ରେରୀର ମିଳିତ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ।